ବର୍ତ୍ତମାନର ବଡ଼ ଖବର ମାଡ଼ି ଆସୁଛି ଭୟଙ୍କର ଭାବରେ ଲଘୁଚାପ ପୁଣି ଆସୁଛି ବର୍ଷା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ଘୂର୍ଣ୍ଣିବଳୟ ନେଇଛି ଲଘୁଚାପର ରୂପ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଅଞ୍ଚଳରେ ଲଘୁଚାପଟି ସୃଷ୍ଟି ହୋଇଛି ଆଜିଠୁ ଲଘୁଚାପ ପ୍ରଭାବରେ 22 ତାରିଖ ଯାଏ ତମାମ ରାଜ୍ୟରେ ବର୍ଷିବ ଏହା ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବି ବଢ଼ିବ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ପବନ ନେଇ ସତର୍କ ସୂଚନା କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର ପୁଣି ଲଗାତାର 3 ଦିନ ତାଣ୍ଡବ ରାଜ୍ୟ ବର୍ଷା ବଜ୍ରପାତ ସହ ପବନ ହେବ ସେପଟେ ସାର୍ସି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇଛନ୍ତି 16 ଜିଲ୍ଲାରେ ଭୀଷଣ ବର୍ଷା ହେବ 2021ରେ ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ତେବେ କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ ଜାଣିବା ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ସୂଚନା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆମର ଭିଡ଼ିଓରେ 5000 ଲାଇକ୍ ଟାର୍ଗେଟ୍ ରହିଛି ଆମର ବିଶ୍ୱାସ ଆପଣମାନେ 5000 ଲାଇକ୍ କରିଦେବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଆଗକୁ ଏଭଳି ପାଣିପାଗ ସୂଚନା ଜାଣିବା ପାଇଁ ଦର୍ଶକ ବନ୍ଧୁ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ ଘୂର୍ଣ୍ଣିବଳୟ ନେଇଛି ଲଘୁଚାପର ରୂପ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପଟି ସୃଷ୍ଟି ହୋଇଛି ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବ ଏହା ଘନୀଭୂତ ହୋଇ ଓଡ଼ିଶା ଉପକୂଳ ଆଗକୁ ଗତି କରିବାର ସମ୍ଭାବନା ରହିଛି ପ୍ରଭାବରେ ଆଜିଠୁ 22 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଜିଠୁ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ ଏଥିପାଇଁ 15 ଜିଲ୍ଲାକୁ ଜାରି ହେଲା ୟେଲୋ ଆଲର୍ଟ 22 ତାରିଖ ମଧ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ କାଲି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଓ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି କଳାହାଣ୍ଡି କନ୍ଧମାଳ ଗଜପତି ଏବଂ ପୁରୀରେ 70ରୁ 200 ମିଲିମିଟର ବର୍ଷା ସମ୍ଭାବନା ରହିଛି ପ୍ରବଳ ବର୍ଷାରେ ଧସିବ ପାହାଡ଼ ଧୋଇଯିବ କଚ୍ଚା ରାସ୍ତା ଭାଙ୍ଗିବ କଚ୍ଚା ଘର ବର୍ଷା ସମୟରେ ଦୃଶ୍ୟମାନ କ୍ଷମତା କମିବ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ ଝଟକା ପବନ ବେଗ ଘଣ୍ଟା ପ୍ରତି 60 କିଲୋମିଟର ରହିବ ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ସୃଷ୍ଟି ହେବ ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲାଗି ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି SRC ଆସନ୍ତା ସପ୍ତାହରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଯାହାର ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ହେବାର ସମ୍ଭାବନା ରହିଛି